వక్రతుండ మహాకాయ సూర్యకోటి సమల్ ప్రభ నిర్వే విశ్వ పట్నాయక్ మెమోరియల్ ఆల్ ఒడిశా ఫుట్బాల్ టూర్నమెంట్ ଆନନ୍ଦପୁର ପ୍ଲେ ଗ୍ରାଉଣ୍ଡ ଯେଉଁଟାକି ଆନନ୍ଦପୁର ବ୍ରିଜ୍ ଛକରେ ଯେଉଁ ପ୍ଲେ ଗ୍ରାଉଣ୍ଡଟା ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କାର୍ଯ୍ୟକ୍ରମ ଆଜି ହେଉଛି, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣେ କରୁଛୁ। ପୂଜା କଦଳୀ ଚକୁଳି ଦେଉନୁ, ଧୂପ ଲଗାଇ ଗୋଟେ ମନ୍ତ୍ର କ'ଣ ପଢ଼ିଦେଉନୁ ଏଇଠି ଅନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଲ ପ୍ରଭ ନିର୍ବେଘ୍ନମ ପୁରୁ ମେ ଦେବା ସର୍ବ କାର୍ଯ୍ୟ ସୁସର୍ବଦା। ଖରାବେଳ ତାନେ ରେଡି ହେଇଗଲା, କୁଆଡ଼େ ଯିବା ଖାଇବା ପାଇଁ? କୋଉଠିକି ଖାଇବା ପାଇଁ ଯାଉଛୁ? ତାଙ୍କର କ'ଣ କି ଖାଇବାକୁ ଦେବେ? କ'ଣ ତାଙ୍କର ବର୍ତ୍ତମାନ ଲକିର ମୋର ବାହାରିଲୁ, ଆଜି ଗୋଟେ ନିମନ୍ତ୍ରଣ ଅଛି ଘର ପ୍ରତିଷ୍ଠାରେ ଖାଇବା ପାଇଁ, ଯାଉଛୁ। ଗଲାପରେ ଦେଖିବା ସେଠି କ'ଣ ଏମିତି ହେଉଛି, ଭିଡ଼ିଓଟା ସେଠି ଦେଖିବାକୁ ଚେଷ୍ଟା କରିବା, କେମିତି କ'ଣ ଲୋକେସନ୍ ଅଛି ଜାଣିନୁ, ଗଲାପରେ ଜଣାପଡ଼ିବ ଆଉ। ବର୍ତ୍ତମାନ ବାହାରିଲୁ,
ବର୍ତ୍ତମାନ ଯେହେତୁ ଆମେ ପ୍ରସାଦ ଖାଇକି ଆଜିଠୁ ଆରମ୍ଭ ହେଉଛି କୁଶ ପଟ୍ଟନାୟକ ମେମୋରିଆଲ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନନ୍ଦପୁର ପ୍ଲେ ଗ୍ରାଉଣ୍ଡ ଯେଉଁଟାକି ଆନନ୍ଦପୁର ବ୍ରିଜ ଛକରେ ଯେଉଁ ପ୍ଲେ ଗ୍ରାଉଣ୍ଡଟା ଚାଲନ୍ତୁ ଭିତରକୁ ଯିବା। ଆମେ ବର୍ତ୍ତମାନ ଗେଟ୍ ଭିତରେ ଏଣ୍ଟ୍ରି କରିକି ପଡ଼ିଆ ଭିତରେ ପ୍ରବେଶ କରିସାରିଛୁ କିନ୍ତୁ ଖେଳ ପାଇଁ ବର୍ତ୍ତମାନ ଟାଇମ୍ ହେଇନି, ଆହୁରି ଟାଇମ୍ ଅନେକ ଅଛି। ପଡ଼ିଆ ପୁରା ଫାଙ୍କା, କିନ୍ତୁ ଖେଳ ପାଇଁ ପ୍ରସ୍ତୁତି ସରିସାରିଛି। ବ୍ୟାରିକେଡ୍ ହେଇଛି ଲୋକ ଚାରିପଟରେ ଦେଖିବା ପାଇଁ, ଗୋଲ୍ ପୋଷ୍ଟ ବି ରେଡ଼ି, ପଡ଼ିଆ ରେଡ଼ି, ଦର୍ଶକ ଆସିନାହାନ୍ତି କି ଖେଳାଳିମାନେ ବି ଆସିନାହାନ୍ତି। ଏଇଟା ହେଉଛି ଆନନ୍ଦପୁର କ୍ରୀଡ଼ା ସଂସ୍ଥାର କାର୍ଯ୍ୟାଳୟ। ଏଇଟା ଗୋଟେ ବହୁତ ଦିନର ପୁରୁଣା ସଂସ୍ଥା। ଏଠି ବହୁତ ପ୍ରକାର ଆଗରୁ ବି ବହୁତ ଦିନ ଆଗରୁ ବି ଏଠି ଫୁଟବଲ ମ୍ୟାଚ୍ ହେଇଆସୁଅଛି। ଦେଖନ୍ତୁ ପଡ଼ିଆଟା କେମିତି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ରେ ଘାସରେ ପୁରା ଭରପୁର ଭଲ ପଡ଼ିଆ ଏଠି ଆନନ୍ଦପୁର ଅଞ୍ଚଳରେ। ଆମେ ଯାହା ବୁଝିଲୁ ଖେଳ ହେଲା ବେଳକୁ ଆହୁରି ଅନେକ ଲେଟ୍ ଅଛି, ସେଥିପାଇଁ ବର୍ତ୍ତମାନ ଆମେ ଘରକୁ ପଳେଇବୁ, ପୁଣି ଖେଳ ସମୟରେ ଆସିବୁ ଆଉ। ଏଇଟା ହେଉଛି ଆମର ମଲ୍ଟିପର୍ପଜ୍ ଇନ୍ଡୋର୍ ଷ୍ଟାଡ଼ିୟମ୍ ଆନନ୍ଦପୁର। ସେଇ ଆନନ୍ଦପୁର ବିଛକ ପଡ଼ିଆରେ ଗୋଟେ ସାଇଟ୍ରେ ଅବସ୍ଥିତ ନୂତନ ବିଲ୍ଡିଂଟେ ହେଇଛି। ଆଉ ଏପଟ ସାଇଡ଼୍ରେ ହେଉଛି ପଡ଼ିଆଟା। ଟିକେ ଆସିଥିଲା ଖେଳ ଦେଖିବା ପାଇଁ, ଦେଖିଲା ବେଳକୁ ଖେଳ ତ ଆରମ୍ଭ ହେଇନି, ତ ଲସ୍ ହେଇଗଲା। ଆଉ ଦିନ ଆସିବା ନହେଲେ ଚାରିଟା ବେଳୁ ଯଦି ତୋର ଟାଇମ୍ ହବ ଆସିବ। ବର୍ତ୍ତମାନ ଟାଇମ୍ 4 ବାଜିଗଲା, ଆମେ ପୁଣି ଆଉ ଥରେ ଆସିଲୁ। ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କରିଲୁ, ଖେଳ ବୋଧେ ଷ୍ଟାର୍ଟ ହବ ଉପରେ ରେଡ଼ି ହେଇଗଲେଣି, ଦେଖିବା ଖେଳ କ'ଣ ହେଉଛି ଆଉ। ରାଜ୍ୟସ୍ତରୀୟ କୁଶରଞ୍ଜନ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ସାଦର ନିମନ୍ତ୍ରଣ ରକ୍ଷା କରି ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗିରଥି ସେଠୀ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ, ଆନନ୍ଦପୁର କ୍ରୀଡ଼ା ସଂସଦର ସମ୍ପାଦକ ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ ଏବଂ କୁଶରଞ୍ଜନ ପଟ୍ଟନାୟକଙ୍କ ସୁକନ୍ୟା ଅନ୍ୱେଷା ପଟ୍ଟନାୟକ ପହଞ୍ଚି ସାରିଲେଣି, ଏବଂ କେନ୍ଦୁଝର ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ରାମ ଏବଂ କାଉନସିଲର କୃଷ୍ଣଚନ୍ଦ୍ର ରଣା ଆମ ଗହଣରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଅନୁରୋଧ କରିବି ଆଜିର ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଥିବା ରେଫରି ଉଭୟ ଦଳର ଖେଳାଳିମାନଙ୍କୁ ପଡ଼ିଆ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ କ୍ରୀଡ଼ା ସଂସଦର ସମ୍ପାଦକ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ, ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗିରଥି ସେଠି ବର୍ତ୍ତମାନ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଆଜିର ମ୍ୟାଚ୍କୁ ଉଦ୍ଘାଟନ କରୁଛନ୍ତି ଏବଂ କୁଶରଞ୍ଜନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ବର୍ତ୍ତମାନ ଆଜିର କ୍ରୀଡ଼ା ସଂସଦର ପତାକା ଉତ୍ତୋଳନ କରାଯିବ। ବର୍ତ୍ତମାନ ଉଭୟ ଦଳର ଖେଳାଳି ପଡ଼ିଆ ମଧ୍ୟଭାଗରେ ପ୍ରସ୍ତୁତ ଅଛନ୍ତି ଆଜିର ମ୍ୟାଚ୍କୁ ମ୍ୟାଚ୍ରେ ସୁନ୍ଦର ଖେଳ ପ୍ରଦର୍ଶନ କରିବା ପାଇଁ ରେଫରି ଆଲୋକ ଦେହୁରୀ, ସୁଜିତ ରାଜହଂସ, ଅୟସ୍କାନ୍ତ ସ୍ୱାଇଁ ଏବଂ MS ବାଗ ବର୍ତ୍ତମାନ ପଡ଼ିଆରେ ପ୍ରସ୍ତୁତ ଅଛନ୍ତି।
आजेरा मैच परिचालना करबा पई वर्तमान आनंदपुर क्रीडा संसद रा संपादक श्रीमत नवरंजन पटनायक समस्त अतिथि मनन को पडिया मध्य को पाछोटे नउछते उभय दल रा खेलाड़ी मनन को परिचित करे पई वर्तमान आजेरा आनंदपुर क्रीडा संसद रा पताका उत्तोलन अतिथि माने जोग दैछते अतिथि माने पुष्प गुच्छ दै उत्साहित करबे आजरा मैच रे बादल फुटबॉल एकेडमी भद्रक सहित मंगला क्लब कटक एवं नासन ठकली मिशन टाइगर बालेश्वर सहित पॉपुलर फुटबॉल क्लब ढेंकाना एवं 24 तारिख रे मोहितपुर फुटबॉल एकेडमी जगतसिंहपुर सहित रुद्रांश फुटबॉल क्लब राजघाट एवं 25 तारिख रे जगा यूनाइटेड क्लब भुवनेश्वर सहित धर्मशाला एथलेटिक एसोसिएशन एवं 26 तारिख रे एवं आसंता 28 तारिख फाइनल मैच पूर्वरो एक महिला प्रदर्शनी फुटबॉल मैच अनुष्ठित हेबो एडो आपन माने बहु संख्या रे उपस्थित होई खेल को उपभोग करबा सहित खेलाड़ी मान को उत्साहित करबा करदो आज रे मैच रे श्रेष्ठ खेलाड़ी रो विचारक भाबे पूर्वतन खेलाड़ी श्रीयुक्त गगन सिंह एवं श्रीयुक्त विनोद बेहरी मिश्र आज मूल्यांकन करिवे आज रो श्रेष्ठ खेलाड़ी को संपर्क शीघ्र हो जाओ बाबू जी चलो तो Thank you.
ଭାଇ ଭାଇ ମାଟୁ ମାଟୁ ଖେଳ ବର୍ତ୍ତମାନ ହାଫ୍ ଟାଇମ୍ ହେଇଯାଇଛି। ବାଦାମ ଖିଆ ଚାଲିଛି, ବାଦାମ ଏଇଟା କ'ଣ ବାଦାମ କେତେ ଦେଖିବା କେତେ ଦେଇଛି, କେତେ ଟଙ୍କା ନେଲା ଏଇଟା ଦେଖୁନ ଭିତରଟା 10 ଟଙ୍କାରେ ଏତିକି ମାତ୍ର ବାଦାମ ଲକି ତାର ଖାଉଛି। ବାଦାମ ଖିଆ ଚାଲିଛି ଶୁଭେଚ୍ଛା ଜଣାଉଛୁ ଏବଂ ଚଳିତ ବର୍ଷର ବର୍ତ୍ତମାନ ଖେଳ ସରିଯାଇଛି। କଟକ 2-1 ଗୋଲରେ ଭଦ୍ରକକୁ ହରାଇଲା। ରାତିରେ ଚକୁଳି ପିଠା, ତା ପାଇଁ ହେଉଛି ବିରିର ଆଣ ତିଆରି ହେଇଛି। ପିଠା ମୋତେ ହେଇ ଆସିଲାଣି, ନୋଟେ ଦିଅ। ଏପଟେ ହେଉଛି ଡାଲମା, ଲକି ବର୍ତ୍ତମାନ ଖାଉଛି ଚକୁଳି। ସେଇଟା କ'ଣ ଲକି ଆଉ ଖାଇଲୁ, ଭଲ ଲାଗୁଛି? ନିଦ ଲାଗିଲାଣି କି ଲକି, ଖାଇଦେ ଆଉ। ଆଜି ଏତିକିରେ ଭିଡ଼ିଓଟା ବନ୍ଦ କରିଦେବା। ଆଉ ଯଦି ଭିଡ଼ିଓଟା କ'ଣ ହେଇଥିବ କ'ଣ ଟିକେ କହୁନୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଶେୟାର କମେଣ୍ଟ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ ବି କରିବେ। ରଖିଦେବା, ହଁ, ବାଏ ବାଏ।